ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ। ତେବେ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଅଭିଲେଖ ବିଷୟରେ। ମୁଁ ଆପଣଙ୍କ ପାଇଁ ପୂର୍ବରୁ ଚର୍ଯା ଗୀତିକା ମାଦଳା ପାଞ୍ଜି ବିଷୟରେ ଆଗରୁ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନଥିବେ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ମୁଁ ପିଜିର ସିଲାବସ୍ ଅନୁସାରେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ତେବେ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ତେବେ ବନ୍ଧୁଗଣ, ଆମେ ଆଜି ଅଭିଲେଖ ବିଷୟରେ ପଢ଼ିବା ପୂର୍ବରୁ ଅଭିଲେଖ ସାହିତ୍ୟ ବିଷୟରେ ଜାଣିବା। ତେବେ ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କ ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ, ଶାସନପତ୍ର ଇତ୍ୟାଦିକୁ ଜନସାଧାରଣଙ୍କ ଗୋଚରଣତେ ଶିଳାରେ ଖୋଦନ କରାଉଥିଲେ ବା ତାମ୍ର। ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। ମାତ୍ର ତାଳପତ୍ର ବହୁକାଳ ସ୍ଥାୟୀ ହେଉନଥିବାରୁ ଶିଳା ଓ ତାମ୍ର ଫଲକକୁ ସ୍ଥାୟୀ ମାଧ୍ୟମ ରୂପେ ସେତେବେଳେ ଗ୍ରହଣ କରାଯାଉଥିଲା। ଶିଳାଲେଖା, ତାମ୍ରଲେଖା ଇତ୍ୟାଦିକୁ ଅଭିଲେଖ ଭାବରେ ସାଧାରଣତଃ ଗ୍ରହଣ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ଅଭିଲେଖ ଗୁଡ଼ିକ ବହୁ ପ୍ରାକୃତିକ, ବିପର୍ଯ୍ୟୟ ସତ୍ତ୍ୱେ ଅକ୍ଷର ସହିତ ସମ୍ପୃକ୍ତ କଳାର ଭାଷା, ଲିପି ଓ ଶାସନ ପ୍ରାଣୀ ସମ୍ପର୍କରେ ଆଲୋକପାତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଆଜି ଅଭିଲେଖ ବିଷୟରେ କିଛି ଜାଣିଲା। ତେବେ ଅଭିଲେଖର କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯାହା ପରୀକ୍ଷା ପାଇଁ ଉପଯୋଗୀ। ତେବେ ନିଶ୍ଚିତ ଭାବରେ ଆପଣମାନେ ପାଖରେ ଖାତା କଲମ ରଖନ୍ତୁ, ଆଉ ଯେକୌଣସି କ୍ୱେଶ୍ଚିନ୍ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ନିଶ୍ଚିତ ଭାବରେ ଲେଖନ୍ତୁ। ଅଭିଲେଖର ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ କ'ଣ ଥିଲା? ତାଳପତ୍ର ଥିଲା। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ କ'ଣ କୁହାଯାଉଥିଲା? ଅଭିଲେଖ କୁହାଯାଉଥିଲା। କେଉଁ ସମୟରେ ସମ୍ରାଟ ମହାମେଘବାହାନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାରେ ଖୋଦିତ ଅଭିଲେଖମାନଙ୍କ ମଧ୍ୟରେ ପ୍ରାଚୀନତମ ଥିଲା? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। କେଉଁ ରାଜାଙ୍କ ତାମ୍ରଲେଖରେ ଓଡ଼ିଆରେ କୁମ୍ଭାର ଶବ୍ଦ ରହିଛି? 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଲେଖରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳିଥିଲା। ସଠିକ୍ ଉତ୍ତର ମାଧବ ବର୍ମା। ଅନନ୍ତ ବର୍ମା ଦେବଙ୍କର ମାନସ ତାମ୍ରଲେଖରେ କେଉଁ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ତେବେ 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମାଙ୍କ ମାନସ ତାମ୍ରଲେଖରେ ଦୁଇଟି ଶବ୍ଦ ଭିତରୁ ଓ ପନ୍ଦର ଦେଖିବାକୁ ମିଳିଥିଲା। ତେବେ ସଠିକ୍ ଉତ୍ତର ଭିତରୁ ଓ ପନ୍ଦର। ଉର୍ଜାନ ଶିଳାଲେଖାର ସମୟସୀମା କେତେ ଥିଲା? ଏହା 1051 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମାଙ୍କ ପଞ୍ଚଦଶ ଶତାବ୍ଦୀରେ ଖୋଦିତ ତତ୍କାଳୀନ ଗଞ୍ଜାମ ଜିଲ୍ଲା ବା ବର୍ତ୍ତମାନ ଚିକାଗୋଲ ଜିଲ୍ଲାର ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିରସ୍ଥ ସମ୍ମୁଖସ୍ଥ ଶିଳାଲେଖାର କେତୋଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଥିଲା? ତେବେ ଉର୍ଜାମ ଶିଳାଲେଖାର ସମୟସୀମା ଥିଲା 1051 ଖ୍ରୀଷ୍ଟାବ୍ଦ। ଉର୍ଜାମ ଶିଳାଲେଖାରେ ଲିଖିତ ଓଡ଼ିଆ ଶବ୍ଦମାନେ କେଉଁ ଲିପିରେ ଲିଖିତ ହୋଇଥିଲା? ଏହା ନାଗରୀ ଲିପିରେ ଲିଖିତ ହୋଇଥିଲା। ଓଡ଼ିଶାରେ ଗଙ୍ଗବଂଶର ରାଜାମାନଙ୍କର ସମୟ ସୀମା କେତେ ଥିଲା? 1076 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ଗଙ୍ଗବଂଶ ରାଜାମାନଙ୍କର ଶାସନର ସମୟସୀମା ଥିଲା। ସୂର୍ଯ୍ୟବଂଶର କେଉଁ ରାଜା ପରଶୁରାମ ବିయోଗ ନାଟକ ରଚନା କରିଥିଲେ? କପିଳେନ୍ଦ୍ର ଦେବ ରଚନା କରିଥିଲେ ପରଶୁରାମ ବିయోଗ। ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖର ପ୍ରମାଣ ମିଳେ? ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ସର୍ବାଧିକ ଅଭିଲେଖର ପ୍ରମାଣ ମିଳେ। କପିଳେନ୍ଦ୍ର ଦେବଙ୍କ ପୁତ୍ର କିଏ ଥିଲେ? କପିଳେନ୍ଦ୍ର ଦେବଙ୍କ ପୁତ୍ର ଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ଶାସନ କାଳ ସମୟ କେତେ ଥିଲା? 1467 ଖ୍ରୀଷ୍ଟାବ୍ଦରୁ 14
96 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପୁରୁଷୋତ୍ତମ ଦେବଙ୍କର ଶାସନ କାଳ ସମୟ ଥିଲା। ପ୍ରତାପ ରୁଦ୍ରଦେବଙ୍କ ପିତା କିଏ ଥିଲେ? ପୁରୁଷୋତ୍ତମ ଦେବ। ପ୍ରତାପ ରୁଦ୍ରଦେବଙ୍କର ଶାସନ କାଳ କେତେରୁ କେତେ ମସିହା ମଧ୍ୟରେ ଥିଲା? 1497ରୁ 1540 ମସିହା ପର୍ଯ୍ୟନ୍ତ ଶାସନ କାଳ ଥିଲା। ପ୍ରତାପ ରୁଦ୍ରଦେବଙ୍କ ପରେ ପ୍ରାଚୀନ ଓଡ଼ିଆ ଅଭିଲେଖ ଗୁଡ଼ିକ କେଉଁ ଶୈଳୀରେ ରଚିତ ହୋଇଥାଏ? ଗଦ୍ୟ ଶୈଳୀରେ ରଚିତ ହୋଇଥାଏ। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଖ୍ରୀଷ୍ଟୀୟ 12 ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ନାଥ ଧର୍ମ ପ୍ରଧାନ ଉପାସ୍ୟ ଦେବତା କିଏ ଥିଲେ? ଶିବ ଥିଲେ। ଅନ୍ ହିନ୍ଦୁଇଜମ୍ ପୁସ୍ତକ କିଏ ଲେଖିଥିଲେ? ଆଚାର୍ଯ୍ୟ କ୍ଷିତିମୋହନ ସେନ ଲେଖିଥିଲେ। ଗୋରଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଗୋରେଖନାଥ ଥିଲେ ଗୋରଖ ସଂହିତାର ବା ନାଥ ଧର୍ମର ପ୍ରବର୍ତ୍ତକ ଥିଲେ। ନାଥ ଧର୍ମର ପ୍ରଚାର ପ୍ରସାର ସମୟ କେତେ ଶତାବ୍ଦୀରେ ବା କେଉଁ ଶତାବ୍ଦୀରେ ହୋଇଥିଲା? 10ମ ଶତାବ୍ଦୀରୁ 12ଶହ ଶତାବ୍ଦୀ ମଧ୍ୟରେ ହୋଇଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ କିଏ ଥିଲେ? ସିଦ୍ଧ ଗୋରେଖନାଥ ଥିଲେ ମତ୍ସ୍ୟେନ୍ଦ୍ର। ପ୍ରଥମ ନାଥ ସିଦ୍ଧ ଭାବରେ କାହାକୁ ଗ୍ରହଣ କରାଯାଏ? ଗୋରେଖନାଥକୁ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ଗୋରେଖନାଥ। ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ ଗ୍ରନ୍ଥଟି କାହାର ରଚନା ଥିଲା? ଗୋରେଖନାଥଙ୍କ ରଚନା ଥିଲା ଶିଶୁବେଦ। ଓଡ଼ିଶାର ନାଥ ସମ୍ପ୍ରଦାୟ ନାଥ ସାହିତ୍ୟ ପୁସ୍ତକ ରଚୟିତା କିଏ ଥିଲେ? ଡକ୍ଟର ବଂଶୀଧର ମହାନ୍ତି। ନାଥ ଧର୍ମ ଓ ଦର୍ଶନ ପୁସ୍ତକ ରଚୟିତା କିଏ ଥିଲେ? ଦୋଡ଼ ଗୋବିନ୍ଦ ଶାସ୍ତ୍ରୀ। କେତୋଟି ଶ୍ଲୋକର ସମାହାରରେ ନାଥ ଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ? 25ଟି ଶ୍ଲୋକର ସମାହାରରେ ଏହା ରଚିତ ହୋଇଥିଲା ଶିଶୁବେଦଟି। ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଶିଶୁବେଦ। ଅମରକୋଷ ଗୀତା ଗ୍ରନ୍ଥଟି କାହା ନାମରେ ବର୍ଣ୍ଣିତ ହୋଇଥିଲା? ଆଦିନାଥଙ୍କ ନାମରେ ଅମରକୋଷ ଗୀତାଟି ବର୍ଣ୍ଣିତ ହୋଇଥିଲା। ମଚ୍ଛିନ୍ଦ୍ର ଗୀତା ଗ୍ରନ୍ଥ କିଏ ଆବିଷ୍କାର କରିଥିଲେ? ଶ୍ରୀ ବ୍ରହ୍ମାନନ୍ଦ ଦାସ କରିଥିଲେ ମଚ୍ଛିନ୍ଦ୍ରନାଥକୁ ଆବିଷ୍କାର। କଲସା ଚଉତିସା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ଶୈବ ଧର୍ମ। ସର୍ବପ୍ରଥମେ କେବେ କଳସା ଚଉତିସା ଲୋକଲୋଚନକୁ ଆସିଥିଲା? 1931 ଖ୍ରୀଷ୍ଟାବ୍ଦରେ ଆସିଥିଲା। କଳସା ଚଉତିସାକୁ କିଏ ଆବିଷ୍କାର କରିଥିଲେ? ଶ୍ରୀ ବିଚନ୍ଦ୍ର ଚରଣ ପଟ୍ଟନାୟକ ପ୍ରାଚୀ ସମିତି ଆନୁକୂଲ୍ୟରେ କରିଥିଲେ। କଳସା ଚଉତିସାର ରଚୟିତା କିଏ ଥିଲେ? ବତ୍ସା ଦାସ। କଳସା ଚଉତିସା ଗ୍ରନ୍ଥଟି କେଉଁ ରାଗରେ ରଚିତ ହୋଇଥିଲା? ମାଲବ ବା ବରାଡ଼ ରାଗରେ ରଚିତ ହୋଇଥିଲା କଳସା ଚଉତିସାଟି। କେଶବ କୈଲିର ରଚୟିତା କିଏ ଥିଲେ? ମାର୍କଣ୍ଡ ଦାସ। ସଂସ୍କୃତ ସାହିତ୍ୟର ନୂତନ କାବ୍ୟ ଅନୁସରଣରେ ଓଡ଼ିଆ ସାହିତ୍ୟର କେଉଁ ଗୀତି କବିତାଟି ରଚିତ? କେଶବ କୈଲି। କେଶବ କୈଲି କେତୋଟି ବର୍ଣ୍ଣକୁ ନେଇ ରଚିତ ହୋଇଥିଲା? 34ଟି ବର୍ଣ୍ଣକୁ ନେଇ ରଚିତ ହୋଇଥିଲା। କେଶବ କୈଲି ଗ୍ରନ୍ଥଟି କେଉଁ ରାଗରେ ରଚିତ? ମଙ୍ଗଳ ରାଗରେ ରଚିତ ହୋଇଥିଲା। କେଶବ କୈଲି ଗ୍ରନ୍ଥରେ କେଉଁ ରସର ପ୍ରାଧାନ୍ୟ ବେଶୀ? ଏହା ବାଚଡ଼ ରସରେ ଥିଲା। ମହାଭାଷ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ମାର୍କଣ୍ଡ ଦାସ ମହାଭାଷ୍ୟ ଗ୍ରନ୍ଥ ରଚନା କରିଥିଲେ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତୋଟି ଲିଖିତ ଶୈବ ସାହିତ୍ୟ ଦେଖିବାକୁ ମିଳେ? 3 ଗୋଟି ଲିଖିତ ଶୈବ ସାହିତ୍ୟ ଦେଖିବାକୁ ମିଳେ। ରୁଦ୍ର ସୁଧାନିଧିରେ କେଉଁ ଦେବତାଙ୍କର ମହିମା ଗାନ କରାଯାଇଛି? ଶିବ ପାର୍ବତୀଙ୍କର ମହିମା ଗାନ କରାଯାଇଛି ରୁଦ୍ର ସୁଧାନିଧିରେ। ରୁଦ୍ର ସୁଧାନିଧିର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି କହିଛନ୍ତି ଯେ ରୁଦ୍ର ସୁଧାନିଧିର ସମୟର ରଚନା କାଳ ପଞ୍ଚଦଶ ଶତାବ୍ଦୀ। ସାନ୍ଧ୍ୟ ଭାଷା ବୋଲି କିଏ ନାମିତ କରିଛନ୍ତି? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ରୁଦ୍ର ସୁଧାନିଧିକୁ
କିଏ ରଚନା କରିଛନ୍ତି? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ପ୍ରାଚୀ ଗଦ୍ୟ ପଦ୍ୟାଶ୍ରୟୀ ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ ହୋଇଥିଲା? ସଂସ୍କୃତାୟିତ ଭାଷା। ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶାକୁ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ। କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି ଗ୍ରନ୍ଥର ଚରିତ୍ର ହେଉଛନ୍ତି କାମାନନ୍ଦ। ରୁଦ୍ର ସୁଧାନିଧି କେଉଁ ଦାଣ୍ଡିବୃତ୍ତର ପଦ୍ୟ ରଚନା କରିଛନ୍ତି? ଏକଥା କିଏ କହିଛନ୍ତି? ପ୍ରଫେସର ପ୍ରହ୍ଲାଦ ପ୍ରଧାନ କହିଛନ୍ତି ଯେ ରୁଦ୍ର ସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ରଚୟିତା? ରୁଦ୍ର ସୁଧାନିଧିର ରଚୟିତା। ଓଡ଼ିଶାରେ କେଉଁ ସଂଜ୍ଞା ସାଧାରଣତଃ ସେବକ ଅର୍ଥରେ ବୁଝାଯାଉଥିଲା? ଦାସ ସଂଜ୍ଞା। ଚତୁର ବିନୋଦ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। କେଲି କଳାନିଧି କାବ୍ୟ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। ସମର କାବ୍ୟ ସମର ତରଙ୍ଗ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଯୁଦ୍ଧ ବା ରାଜନୈତିକ ପୃଷ୍ଠଭୂମିରେ ବଡ଼ଜେନା କେଉଁ କାବ୍ୟ ରଚନା କରିଥିଲେ? ସମର ତରଙ୍ଗ। ବଜ୍ରନାଥ ବଡ଼ଜେନାଙ୍କ ହିନ୍ଦୀ ଭାଷାରେ ରଚିତ କାବ୍ୟଟି କ'ଣ ଥିଲା? ଗୁଣ୍ଡିଚା ବିଜେ। ରାଜାଙ୍କୁ ଛନ୍ଦୋକ୍ତି କବିତା କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କୁହାଯାଏ? ଚତୁର ବିନୋଦକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କୁହାଯାଏ। ଚତୁର ବିନୋଦ କବି ବ୍ରଜନାଥଙ୍କର ଯୌବନ କାଳ ରଚନା ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ କହିଛନ୍ତି ଯେ ଚତୁର ବିନୋଦ କବି ବଦ୍ରନାଥଙ୍କର ଯୌବନ କାଳ ରଚନା ବୋଲି ସେ ମତ ଦେଇଛନ୍ତି। ଚତୁର ବିନୋଦରେ କେତୋଟି ବିନୋଦ କଥା କୁହାଯାଇଛି? 4ଟି ବିନୋଦ କଥା କୁହାଯାଇଛି। ଚତୁର ବିନୋଦରେ ସମୁଦାୟ କେତୋଟି ଗଳ୍ପ ରହିଛି? ଏହା 18ଟି ଗଳ୍ପର ରହିଛି। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର 2 ଜଣ କିଏ ଥିଲେ? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ହାସ ବିନୋଦର 2 ଚରିତ୍ର କିଏ? ମାର୍ଜରାମୁଖା ଓ ବିଲାପମୁଖୀ। ରସ ବିନୋଦ ଗଳ୍ପରେ କେଉଁମାନେ ମୁଖ୍ୟ ଚରିତ୍ର? ତରୁଣକାନ୍ତ ହେମାଙ୍ଗୀ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ରସ ବିନୋଦର ଜଣେ ଚରିତ୍ର ଥିଲେ ଛୋଟଦାରୀ। ନୀତି ବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ ଥିଲେ? କୁନ୍ଦରେଖା ଓ ପଣ୍ଡୁରିକ ଥିଲେ ନୀତି ବିନୋଦର ଚରିତ୍ର। ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? ପ୍ରୀତି ବିନୋଦରେ 6ଟି କାହାଣୀର ପ୍ରୀତି ରହିଛି ବା କାହାଣୀ ରହିଅଛି। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ ଥିଲା? ନେତ୍ରମଦ ଥିଲା ଚଞ୍ଚଳାକ୍ଷୀଙ୍କର ପିତାଙ୍କ ନାମ। ଚତୁର ବିନୋଦରେ କଟୁଆଡ଼ ପୁଅଙ୍କର ନାମ କ'ଣ ଥିଲା? ସୁବଳ ସିଂହ ଥିଲା ଚତୁର ବିନୋଦର କଟୁଆଡ଼ଙ୍କ ପୁଅଙ୍କର ନାମ ଥିଲା। କୁନ୍ଦରେଖା କେଉଁ ବିନୋଦ ଗ୍ରନ୍ଥର ବା ଗଳ୍ପର ଚରିତ୍ର? ନୀତି ବିନୋଦର ଚରିତ୍ର କୁନ୍ଦରେଖା। ଚତୁର ବିନୋଦରେ ମୁଖ୍ୟ ରସ କ'ଣ ରହିଛି? ଶୃଙ୍ଗାର ରସ ରହିଛି ଚତୁର ବିନୋଦର ମୁଖ୍ୟ ରସ। ମଞ୍ଜରୀ ଓ ଗିରିଧାର। ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି ଦେଖିବାକୁ ମିଳିଥାଏ ଚତୁର ବିନୋଦରେ। ଇଂରାଜୀ ସାହିତ୍ୟର କଣ୍ଟେମ୍ପୋରାରୀ ଟେଲ୍ସ ପରି ଓଡ଼ିଆ ସାହିତ୍ୟର କେଉଁ ଗଦ୍ୟ ରଚନା କରାଯାଇଛି? ଚତୁର ବିନୋଦ। ରାଣୀ ପଦ୍ମବାସିନୀଙ୍କ ପ୍ରତି ପଞ୍ଚଭ୍ରମରଙ୍କର ଅଚ୍ୟୁତ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ଏହା ସହଜ ପ୍ରୀତିର ଚରିତ୍ର। ବଡ଼ଜେନାଙ୍କର ଅମ୍ବିକା ବିଳାସ କାବ୍ୟ କେଉଁ ରାଜାଙ୍କ ନାମରେ ଭଣିତ କରାଯାଇଛି? କେଉଁଝର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ ଭଣିତ କରାଯାଇଛି। ତେବେ ବନ୍ଧୁଗଣ ଆଜିର ଭିଡ଼ିଓଟି ଶେଷ ହୋଇଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ କାଲି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ ପିଜିର ସିଲାବସ୍ ଅନୁସାରେ ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ।